ଆଜି 20 ଦିନ ପରେ ବିଏମ୍‌ସିର ନିଦ ଭାଙ୍ଗିଛି। ଗତ 23 ତାରିଖ ଦିନ ମୁଁ କ୍ୟାପିଟାଲ ହସ୍ପିଟାଲ ଆଉ ସମ୍ ହସ୍ପିଟାଲରେ ସ୍ୱାବ ଦେଇଥିଲି, କିନ୍ତୁ ସ୍ୱାବ ରିପୋର୍ଟ 2 ଦିନ ଭିତରେ ଆସିବାର ଡିଣ୍ଡିମ ପିଟୁଥିବା ସରକାର ଆଜି 20 ଦିନ ପରେ ମୋତେ ପଜିଟିଭ ଥିବା ରିପୋର୍ଟ ଦେଇଛନ୍ତି। ବାରମ୍ବାର ହସ୍ପିଟାଲରୁ ହସ୍ପିଟାଲ ଦୌଡ଼ି ମୁଁ ଫେଲ୍ ମାରିଥିବା ବେଳେ ପୁଣି ଥରେ ଗତ 2 ତାରିଖ ଦିନ ମୁଁ ଶ୍ରୀ ହସ୍ପିଟାଲରେ ଟେଷ୍ଟ କରି 3 ତାରିଖ ଦିନ ରିପୋର୍ଟ ନେଗେଟିଭ ବୋଲି ପାଇଥିଲି, କିନ୍ତୁ ଗତକାଲି 12 ଅଗଷ୍ଟ ମୋତେ ବିଏମ୍‌ସି ତରଫରୁ ଫୋନ୍ ଆସିଥିଲା କି ମ୍ୟାଡ଼ାମ ଆପଣ ପଜିଟିଭ ଅଛନ୍ତି। ତେବେ ବର୍ତ୍ତମାନ ମୁଁ କେଉଁ ରିପୋର୍ଟ ଉପରେ ଭରସା କରି ଚାଲିବି? ବର୍ତ୍ତମାନ ମୁଁ ପାଲଟି ଯାଇଛି ସୁପର ସ୍ପ୍ରେଡର, ଯଦି ମୁଁ ପଜିଟିଭ ଥିବି ନିହାତି ମୁଁ ସୁପର ସ୍ପ୍ରେଡର ହୋଇଯାଇଛି, କାରଣ ଏହି ଭିତରେ ମୁଁ ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଛି। ତେବେ ଏତେ ଦିନ ଯାଏ ବିଏମ୍‌ସି ଶୋଇଥିଲା କେଉଁଠି? ଏବେ ମୁଁ ଶ୍ରୀ ହସ୍ପିଟାଲର ନେଗେଟିଭ ରିପୋର୍ଟକୁ ଆଶ୍ରା କରି ଆଗକୁ ଚାଲିବି ନା ବିଏମ୍‌ସି କହିଥିବା ପଜିଟିଭ ରିପୋର୍ଟ ଅନୁସାରେ ଘରେ ଆଇସୋଲେଟ୍ ହୋଇ ରହିବି?